ଆପଣ ଯେତେ ଅନ୍ୟ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ବନାଇବେ ତେବେ ଆପଣ ସେତେ ନିଜ ଜୀବନକୁ ଅନ୍ଧାରକୁ ଠେଲିଦେବେ। ଚରିତ୍ରହୀନ ସ୍ତ୍ରୀର ଲକ୍ଷଣ ତାହାର ସ୍ଥାନ ଓ ପଛ ଭାଗରୁ ଜଣାପଡ଼ି ଯାଇଥାଏ। ସାଥ ପାଇଁ ସ୍ୱାର୍ଥ ଛାଡ଼ି ଦିଅନ୍ତୁ କିନ୍ତୁ ସ୍ୱାର୍ଥ ପାଇଁ ସାଥ କେବେ ବି ଛାଡ଼ନ୍ତୁ ନାହିଁ। ରାଗ ଅଭିମାନ କେବେ ବି ଏତେ ଲମ୍ବା ହେବା ଉଚିତ ନୁହେଁ କି ମଣିଷ ଚାଲି ଯାଇଥିବ କିନ୍ତୁ ରାଗ ଅଭିମାନ ରହିଯାଇଥିବ। ଏ ଦୁନିଆ ଗୋଟିଏ ବେପାର ହୋଇଥାଏ, ଏଠାରେ ସମ୍ପର୍କର କୌଣସି ମୂଲ୍ୟ ନଥାଏ। ଭଲ ପାଇବା ତ ଜଣା ନାହିଁ କିନ୍ତୁ ଘୃଣା ଲୋକମାନେ ହୃଦୟରୁ ହିଁ କରିଥାନ୍ତି। ମହିଳାଙ୍କ ଶରୀରରେ ପାଞ୍ଚଟି ଏମିତି ଜାଗା ଅଛି ଯେଉଁଠି ହାଲକା ହାଲକା ଛୁଇଁବା ବା କିସ୍ କରିବା ଦ୍ୱାରା ମହିଳା ପୂରାପୂରି ଗରମ ହେବା ସହିତ ସନ୍ତୁଷ୍ଟ ମଧ୍ୟ ହୋଇଯାଇଥାନ୍ତି। ଏକ, ବେକର ପଛ ଭାଗରେ, ଦୁଇ, କାନର ପଛ ଭାଗରେ, ତିନି, ଜଙ୍ଘର ଭିତର ଭାଗରେ, ଚାରି, ନାଭି ଚାରିପଟେ ଓ ପାଞ୍ଚ, ପିଠିର ମଝି ଭାଗରେ। ଆପଣ କୌଣସି ବ୍ୟକ୍ତିର ହୃଦୟକୁ ସେତେ ପର୍ଯ୍ୟନ୍ତ ଦୁଃଖୀ କରିପାରିବେ ଯେତେ ପର୍ଯ୍ୟନ୍ତ ସେହି ବ୍ୟକ୍ତି ଆପଣଙ୍କୁ ପ୍ରେମ କରୁଥିବେ।